ସମ୍ବଲପୁର ଗାଁ ପାଖରେ ଗୋଟେ କ୍ରସରଟା ହେଇଛି, ତାପରେ କିଛି ଲୋକ ତାଙ୍କ ରିଜେଣ୍ଟମେଣ୍ଟ ପ୍ରକାଶ କରିଥିଲେ, ଆଉ ତେଣୁ ସେଇଟା କ୍ରସରଟା ମାନେ ପ୍ରଦୂଷଣ ହେଉଛି ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ଅଭିଯୋଗ କରିବାରୁ ତେଣୁ କଲେକ୍ଟର ଗୋଟେ ଟିମ୍ ପଠାଇଥିଲେ, ତେଣୁ ସେ ଟିମ୍ଟା ତାର ରିପୋର୍ଟ ଦେଇନି, ରିପୋର୍ଟ ଦେବେ। ତା ବାଦ ତାଙ୍କର ଆଉ ଗୋଟେ କ୍ରସର ବିରୋଧରେ ମଧ୍ୟ କିଛି କମ୍ପ୍ଲେନ୍ ହେଲା, ଅରଣୀ କ୍ରସର ବୋଲି ସେଇଟା ଦିଲ୍ଲୀ ତାର ଜଗବନ୍ଧୁ କ୍ରସର ଗୋଟେ ଅରଣୀ କ୍ରସରଟା ନିହଲ ପ୍ରସାଦ, ତା ବିରୋଧରେ ମଧ୍ୟ କିଛି ସେହି ପ୍ରକାର ଆଲିଗେସନ୍ ଦେଉଛନ୍ତି ଆଉ କିଛି ଲୋକ, ଏବଂ ତା'ର ମାନେ ଇନକ୍ୱାରିଟା ହେଇନାହିଁ। ତେଣୁ ଆଉ ଗୋଟେ ଟିମ୍ ଆସିକି ତାଙ୍କୁ କମିଂ ୱିକ୍ରେ ଆମେ ଆଶା କରୁଛୁ ତା'ର ଗୋଟେ ଇନକ୍ୱାରି ମଧ୍ୟ ଆମେ କରିଦେବୁ, କରିକି ଉଭୟର ରିପୋର୍ଟଟା ଦେଲେ ତା'ପରେ ଯାହା ଗୋଟେ ନିଷ୍ପତ୍ତି ନେବେ, କମିଟିର ରିପୋର୍ଟ ପାଇଲା ପରେ କଲେକ୍ଟର ସାର୍ ଯାହା ଗୋଟେ ନିଷ୍ପତ୍ତି ନେବେ ସେ ଅନୁସାରେ ନେବ। ଆମର ବେଲମାଳିଆ ପାଖରେ ଗୋଟେ ରାସ୍ତାଟେ ତଡ଼ା ହେଇଯାଇଛି, ତେଣୁ ସେଥିପାଇଁ ସେ ରାସ୍ତାଟା ଯେତେବେଳେ ପୁରା ବନ୍ଦ ହେଇଛି, ସେଠି ଆମର ଏଠି 400-500 ଲୋକ କାମ କରୁଥିଲେ ସେ କ୍ରସରରେ, ସେଠିକି ଯାଇପାରୁନାହାନ୍ତି, ସେ କ୍ରସର ବର୍ତ୍ତମାନ ବନ୍ଦ ଅଛି। ଲୋକଙ୍କ ଯେଉଁ ଅସୁବିଧା ହେଉଛି ଲୋକ ଚଳିବା ପାଇଁ, ତେଣୁ ଲୋକ ଭୋକ ଉପାସରେ ରହୁଛନ୍ତି ନା, ଏଣୁ ସେଥିପାଇଁ ସେ ରାସ୍ତାଟା ଯଦି ଖୋଲାଗଲା ତାହେଲେ ଆମେ ଏଠି ଉଠିଯିବୁ, କିଛି ଅସୁବିଧା ନାହିଁ। ତମେ ଖାଇବ ଆଉ ପାଞ୍ଚ ଜଣ ରହିବେ ଉପାସରେ, ଆମେ କଣ ମୂର୍ଖ? ମନ ମନେ ମନେ ପଇସା ଦେଇକି ତମେ ଖର୍ଚ୍ଚ ଖାଉଛ ପିଉଛ ଅମଳ କରୁଛ କାହିଁକି, କ'ଣ ପାଇଁ ଦାବି ପୂରଣ ନହେଲେ କ'ଣ କରିବ? ଦାବି ପୂରଣ ନହେଲେ ରାସ୍ତା ରୋକିବୁ। ରାସ୍ତା ଅବରୋଧ କରୁଛୁ ସାର, ଆମେ ଏଠୁ 500 ଲୋକ ମାନେ 5000 ଖଣ୍ଡେ ଲୋକ ଆମେ ଏ ଯେଉଁ ଭୋଟର ହେଉଛନ୍ତି 5-10 ହଜାର ଭୋଟର ନିହଲ ପ୍ରସାଦରେ, ଆମେ ହେଉଛୁ 7000 ଖଣ୍ଡେ ଗରିବ ଲୋକ, ଆମେ ମୂଲ ମଜୁରୀ ପାଉନୁ। ଇଏ ତାଙ୍କର ବାଗନ ହୋଲ ଫୁଟେଇକିରି ନେଇକିରି ମେସିନ୍ ଲୋଡ଼୍ କରିକି ଯାଉଛନ୍ତି, ଆମେ ବଞ୍ଚିବୁ କ'ଣ? ଆମ ପୁଅ ନାତି ଯାଉଛନ୍ତି ଚେନ୍ନାଇ ତାମିଲନାଡ଼ୁ ଇଆଡ଼େ ଖଟିବାକୁ, ଆମ ଝିଅ ମାଇକିନାକୁ କିଏ ନେଇ ପଳାଉଛନ୍ତି? ଆମେ ବି ଦେଖିପାରୁନୁ କାହିଁକିନା ଆମେ ଖଟୁଛୁ ବାହାରେ ଯାଇକି କମ୍ପାନୀରେ, ଇଏ ମାନେ ଯେଉଁ ରୋଷେଇ କରିବାକୁ ଯିବ ଆମ ଛୁଆ ପିଲା ସେମାନେ ଫେରାର ହେଇ କୁଆଡ଼େ ପଳାଉଛନ୍ତି। ଅଭାବ ଲୋକ ହେଲେ କ'ଣ ହେଲା, ଯିଏ ପଇସା ଦେଖେଇଲେ ତାଙ୍କ ସାଙ୍ଗରେ ପଳେଇଲେ। ରାସ୍ତା ଅବରୋଧ ଏଇଥିପାଇଁ କରୁଛେ, ଯେତେବେଳେ ଆମ ଗାଁରେ ଏତେ ବଡ଼ କମ୍ପାନୀ ଦୁଇଟା ଚାଲୁଛି, ଆମେ ଯେତେବେଳେ ମୂଲ ମଜୁରୀ ନ ପାଉଛୁ ଆମେ କ'ଣ କରିବୁ? ବାହାର ଲୋକ ଖଟିବେ, ଆମେ କ'ଣ ମଜୁରୀ ପାଇବାକୁ ଏଠି ଯୋଗ୍ୟ ନୁହଁ ନା? ଆମେ ଖଟିପାରିବୁ ନୁହଁ।